ଯେଉଁ ଜନବିରୋଧର ସଂଜ୍ଞା, ଯେଉଁଥିପାଇଁ ଜନବିରୋଧର ଖଣ୍ଡା ଝୁଲିଲା ପ୍ରଦୀପ ପାଣିଗ୍ରାହୀଙ୍କ ମୁଣ୍ଡ ଉପରେ ଏବଂ ସେ ଦୁର୍ନୀତି ଅଭିଯୋଗରେ ଜେଲ୍ ଗଲେ ଏବଂ ଲୋକାୟୁକ୍ତ ମଧ୍ୟ ତାଙ୍କର ଦୁର୍ନୀତିକୁ ତଦନ୍ତ କରିବେ, ବର୍ତ୍ତମାନ ସରକାର ସୁପାରିଶ କରିଛନ୍ତି ପ୍ରଥମ ଥର ପାଇଁ। ଏବେ କଥା ଉଠୁଛି ଅରୂପ ପଟ୍ଟନାୟକ କଥା, ସେ ହେଉଛନ୍ତି ମୋ ପରିବାରର ମୁଖ୍ୟ ବିଜେଡ଼ି ନେତା। ସେ ମଧ୍ୟ କରୋନା କଟକଣା ସମୟରେ ସମାନ ଫ୍ଲାଇଟ୍ରେ 11 ତାରିଖ ଦିନ ଉଡ଼ିଥିଲେ, ଏକଥା ଆଜି ସେ ସ୍ୱୀକାର କରିଛନ୍ତି। ଯଦିଓ ସିଧାସଳଖ କହିନାହାନ୍ତି, ତଦନ୍ତ ଚାଲିଛି, ସେ ବାହାନରେ ଚୁପ୍ ରହିଛନ୍ତି, କିନ୍ତୁ କହିଛନ୍ତି ଯେ ଗଣମାଧ୍ୟମ ଯେଉଁ ଖବର ପ୍ରସାରଣ କରିଥିଲା ସେ ସତ। ଅର୍ଥାତ୍ ଆମ ପାଖରେ ଯେଉଁ ଦସ୍ତାବିଜ ଅଛି, ଦୁଇଟି କାଗଜ, ଗୋଟିଏ କାଗଜ ହେଉଛି ଭୁବନେଶ୍ୱରରୁ ପୁନେ ଏବଂ ଅନ୍ୟଟି ହେଉଛି ପୁନେରୁ ମୁମ୍ବାଇ। ଦୁଇଟି ଫ୍ଲାଇଟ୍ରେ ନିଜେ ଅରୂପ ପଟ୍ଟନାୟକ ଯାଇଛନ୍ତି। ଭୁବନେଶ୍ୱର ପୁନେରେ 9 ଜଣ ଥିଲେ ଯାତ୍ରୀ, ସେଥିରେ 9 ନମ୍ବର ତାଲିକାରେ ଅଛି ଅରୂପ ପଟ୍ଟନାୟକ ନାଁ, ଏବଂ ପୁନେରୁ ମୁମ୍ବାଇରେ 2 ଜଣ ଯାଇଥିଲେ ଯେଉଁଥିରେ ଅରୂପ ପଟ୍ଟନାୟକ ନାଁ 1 ନମ୍ବର ଅଛି। ତ ଏଠି ପ୍ରଶ୍ନ ଉଠୁଛି ଯେ କରୋନା କଟକଣା ସମୟରେ ଯଦି ଆକାଶ ପାଠକ, ଅଭୟକାନ୍ତ ପାଠକ, ପ୍ରଦୀପ ପାଣିଗ୍ରାହୀ ଏମାନେ ସମସ୍ତେ ଉଡ଼ିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ବର୍ବାଦ କଲେ, ସେମାନେ ଜନବିରୋଧୀ ହେଲେ, ଅରୂପକୁ ଆପଣଙ୍କ ଭାଷାରେ ଆପଣ କ'ଣ କହିବେ? ଦେଖନ୍ତୁ, ପ୍ରଥମ କଥା ହେଉଛି ଜନବିରୋଧୀର ଯେଉଁ ସଂଜ୍ଞା କଥା ଆଲୋଚନା କଲେ ଆପଣ, ମୁଁ ଭାବୁଛି ଶାସକ ବିଜୁ ଜନତା ଦଳର ଓପିନିଅନ୍ ହେଉଛି ତାକୁ ଜନବିରୋଧୀ ସେମାନେ କହିବେ ଯିଏ ବିଜୁ ଜନତା ଦଳର କଥା ନ ଶୁଣିବ। ତେଣୁ ଜନବିରୋଧୀ ସେମାନଙ୍କର, ଯିଏ ଲୋକଙ୍କର ବିରୋଧୀ ତା ସହିତ ସେମାନଙ୍କର ସମ୍ପର୍କ ନାହିଁ। ପ୍ରଦୀପ ପାଣିଗିରି କୋଉଠି ନା କୋଉଠି ଶାସକ ବିଜୁ ଜନତା ଦଳର କଥା କଥିକ ଯେଉଁ ଫତୁଆ ତା ବିରୁଦ୍ଧରେ କିଛି କାମ କରୁଥିଲେ, ତେଣୁ ତାଙ୍କୁ ଜନବିରୋଧୀ କୁହାଗଲା। ତେବେ ଇଏ ଏକ ଦଳୀୟ ଗୋଷ୍ଠୀ କନ୍ଦଳ ବିବାଦ, ଆମେ ସେ ଭିତରକୁ ଯିବାନି। ଆମର କହିବାର କଥା ଯେ ବର୍ତ୍ତମାନ ଯଦି ପ୍ରଦୀପ ପାଣିଗିରି ଚାର୍ଟର ଫ୍ଲାଇଟ୍ରେ ବୋଲି ଯଦି କିଛି ଅନ୍ୟାୟ ହେଇଗଲା, ଦୁର୍ନୀତି ହେଇଗଲା, ସମାନ ଧରଣର ଯିଏ ଅନୁପ ପାଠକ କରିଛନ୍ତି, ସିଏ ଅରୂପ ପଟ୍ଟନାୟକ କରିଛନ୍ତି, ସିଏ କାହିଁକି ଦୁର୍ନୀତିଗ୍ରସ୍ତ ହେବେନି ବା ସିଏ କାହିଁକି ଦୋଷୀ ସାବ୍ୟସ୍ତ ହେବେନି? ଇଏ ବଡ଼ ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ଏ କଥା ଉଠୁଛି, କିନ୍ତୁ ଶାସକ ଦଳ ତରଫରୁ ସୋ କାଜ ମଧ୍ୟ ତାଙ୍କୁ ମଗାଯାଇନି ଏ କଥା ସତ ନା ମିଛ ବୋଲି। ଏବଂ ଆପଣ ଯେଉଁଟା ଆଜି କହିଲେ ଯେ ନିଜେ ଯେତେବେଳେ ପଟ୍ଟନାୟକ ସାର୍ ଆସି ନିଜେ କହୁଛନ୍ତି ଯେ ମୁଁ ହଁ ଯାଇଛି ବୋଲି, ଏବେ ମଧ୍ୟ ଶାସକ ଦଳ ଅନ୍ତତଃ ତାଙ୍କୁ ସୋ କାଜ ମାଗୁ ଏବଂ ତା'ର ସ୍ପଷ୍ଟୀକରଣ ମାଗୁ।